ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ଠାରେ 2 ଦିନ ଧରି ଚାଲିଥିବା ମାଘ ମେଳା ଉଦଯାପିତ ହୋଇଯାଇଛି। ମାଘ ମେଳା ଅବସରରେ ମନ୍ଦିର ପରିସରରେ ରାଧାକୃଷ୍ଣ ମୂର୍ତ୍ତି ସ୍ଥାପନ ସହ ମଙ୍ଗଳାରୋପଣ, ପାଞ୍ଚଗବ୍ୟ ଶୋଧନ କରାଯାଇ 108 ଗୋଟି କଳସରେ ଝରଣାରୁ ପବିତ୍ର ପାଣି ଆଣି ପୂଜା ସ୍ଥଳରେ ମା ଭଉଣୀମାନେ ସ୍ଥାପନ କରିଥିଲେ। ଦେବଦେବୀ ନିମନ୍ତ୍ରଣ କଲା ପରେ ପୂଜା ପାଠ ଆରମ୍ଭ ହୋଇଥିଲା। ଏହି ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ 8 ଗୋଟି ସଂକୀର୍ତ୍ତନ୍ୟ ଦଳ ଯୋଗ ଦେଇଥିଲେ। ପୂଜାରେ ଯଜ୍ଞକର୍ତ୍ତା ଭାବେ ଦୀପେଶ ନାୟକ ଓ ତାଙ୍କର ଧର୍ମପତ୍ନୀ ଦୀପ୍ତିମୟ ନାୟକ ଦାୟିତ୍ୱ ତୁଲାଇଥିବା ବେଳେ ଡିଗ୍ରୀଧର ଦେବତା ଓ ମୁନା ଦେବତା ପୂଜାପାଠ ସହ ହୋମଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ିବା ପରେ ଦଧିହାଣ୍ଡି ଭଙ୍ଗ ଓ କଳସ ବିସର୍ଜନ କରାଯିବା ପରେ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପୁଣ୍ୟ କାମରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ, ସୁବୋଧ ପଣ୍ଡା, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ, ବଡ଼ ଶତପଥୀ, ମାନସ ରଞ୍ଜନ ନାୟକ, ବିଶ୍ୱମ୍ବର ମୁଣ୍ଡ, ଜେକି ସରାଫ, ସତ୍ୟ ପୁରୋହିତ ଓ ବିଷ୍ଣୁ ପଶାୟତ ପ୍ରମୁଖଙ୍କ ସହ ମନ୍ଦିରର ଅନ୍ୟ କର୍ମଚାରୀଗଣ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।